ଯେବେ ଚାହିଁବେ ସେବେ ଇ କେୱାଇସି କରାଇ ପାରିବେ। 10 ଲକ୍ଷ ନୂଆ ଆବେଦନକାରୀଙ୍କୁ ରାସନ କାର୍ଡ଼ ଦିଆଯିବ। କିଛି ପୁରୁଣା ଯୋଜନାକୁ ମଧ୍ୟ ଲାଗୁ କରାଯାଇଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରଠାରୁ ବିଭିନ୍ନ ଯୋଜନାର ଅପଡ଼େଟ୍ ସବୁ ଆସୁଅଛି ଏବଂ ଲୋକମାନଙ୍କ ମଙ୍ଗଳ ହେତୁ କିଛି ପୁରୁଣା ଯୋଜନାକୁ ମଧ୍ୟ ଲାଗୁ କରାଯାଇଅଛି। ହୁଏତ ଏଇଟା କିଛି ଆଶ୍ଚର୍ଯ୍ୟକର କଥା ନୁହେଁ। ଏମିତି ଅନେକ ଷ୍ଟେଟ୍ରେ ସରକାର ପରିବର୍ତ୍ତନ ହେବା ପରେ ଲୋକମାନଙ୍କ ହିତରେ ଥିବା ଯୋଜନା ଗୁଡ଼ିକୁ ପୁନଃ ଲାଗୁ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ ରାଜ୍ୟ ସରକାର ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି। ସେଥିମଧ୍ୟରୁ ରେସନ କାର୍ଡ଼ ଇ କେୱାଇସି ଗୋଟିଏ ହୋଇଗଲା। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାସନ କାର୍ଡ଼ରେ ପରିବାରର ଯେତେ ଜଣ ସଦସ୍ୟଙ୍କର ନାମ ଅଛି, ସେତିକି ଜଣଙ୍କର ଇ କେୱାଇସି କରିବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କ ରାସନ କାର୍ଡ଼ର କେହି ସଦସ୍ୟ ବାହାରେ କାମ କରୁଥାନ୍ତି, ଘରକୁ ଆସିପାରୁନାହାନ୍ତି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ରାସନ କାର୍ଡ଼ଟିରେ ନାମ କଟିବ ନାହିଁ। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ଇ କେୱାଇସି କରିବାର କିଛି ସମୟ ସୀମା ବା ଡେଡ଼ଲାଇନ୍ ଘୋଷଣା ହୋଇନାହିଁ। ଯେବେ ଚାହିଁବେ ସେବେ ଇ କେୱାଇସି କରାଇ ପାରିବେ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୁତ ରାସନ କାର୍ଡ଼ ବା ଫେକ୍ ରାସନ କାର୍ଡ଼ ଚିହ୍ନଟ କରାଯାଇ କ୍ୟାନସେଲ୍ କରାଗଲାଣି ଏବଂ 10 ଲକ୍ଷ ନୂଆ ରାସନ କାର୍ଡ଼ ଆବେଦନ ପତ୍ର ମଧ୍ୟ ଗ୍ରହଣ କରାଯାଇଛି। ଏହି ଚଳିତ ମାସ ସେପ୍ଟେମ୍ବର ଶେଷ ସୁଦ୍ଧା 10 ଲକ୍ଷ ନୂଆ ଆବେଦନକାରୀଙ୍କୁ ରାସନ କାର୍ଡ଼ ଦିଆଯିବ। ଦର୍ଶକ ବନ୍ଧୁ, ମୁଁ ଏମିତି ଅନେକ ଯୋଜନାକୁ ନେଇ ଭିଡ଼ିଓ ଆଣିଥାଏ। ଯଦି ଆପଣମାନେ ମଧ୍ୟ ଆସୁଥିବା ନୂଆ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ ଇଚ୍ଛୁକ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।